ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. I hope ସମସ୍ତେ ଭଲରେ ଥିବେ। ଏ କୋରୋନା ଟାଇମ୍ରେ ହ୍ୟାଣ୍ଡ ୱାଶ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ତ ଆଜି ମୁଁ ଚଣା ଡାଲିର ବରା କରିଛି। ତ କେମିତି କରିଛି, ଚାଲନ୍ତୁ ଦେଖିବା। ତ ସହଜ ଉପାୟରେ କେମିତି କରାଯାଏ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚଣା ଡାଲିକୁ ମୁଁ ବତୁରେଇ ଦେଇଛି। ଯେଉଁ ବାଉଲଟା ଦେଖୁଛନ୍ତି, ସେ ବାଉଲରେ ମୁଁ 3 କପ୍ ନେଇଥିଲି। ତିନିଥର ନେଇକି ମୁଁ ତାକୁ 3ରୁ 4 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ତ 3ରୁ 4 ଘଣ୍ଟା ବତୁରେଇ ଦେଲା ପରେ ସେ ଏମିତି ଫୁଲି ଯାଇଛି। ତ ତା ଦେହରେ ଆମେ ତାକୁ ପେଷ୍ଟ କରିଦେବା। ତ ତା ଭିତରେ ଆମେ ଭୁସୁଙ୍ଗା ପତ୍ର ଯେଉଁ କୁହନ୍ତି, ସେ ଭୁସୁଙ୍ଗା ପତ୍ର ମୁଁ ପକାଇଛି। ତା'ର ଫ୍ଲେଭରଟା ବହୁତ ଭଲ ଆସେ, ତ ତାକୁ ମୁଁ ଦେଇଛି। ଦେନ୍ ତାପରେ ମୁଁ ରସୁଣ ତିନିଟା ପକାଇଛି। ଦେନ୍ ଲଙ୍କା ବି ପକାଇଛି, ଗୋଟେ ଲଙ୍କା ପକାଇଛି। ତ ତାକୁ ମୁଁ ପେଷ୍ଟ କରିଦେବି। ତ ତାକୁ ଏମିତି ଟାଇପ୍ରେ ପେଷ୍ଟ କରିବେ ଯେମିତିକି ସେଇଟା ଖଦଡ଼ ଟାଇପ୍ର ରହିବ। ତ ଖଦଡ଼ ଟାଇପ୍ର ଟିକେ ରହିଲେ ଆମ କ୍ରିସ୍ପିନେସ୍ ଆସେ ଆଉ ବହୁତ ଭଲ ଟେଷ୍ଟ ଲାଗେ। ତ ଗ୍ରାଇଣ୍ଡିଙ୍ଗ କରିଦେବା ଚାଲନ୍ତୁ। ତ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ ଦେଖନ୍ତୁ, ଏମିତି ଟାଇପ୍ର ହିଁ ରହିଲା। ଗୋଟା ଗୋଟା ବି, ଗୋଟେ ଗୋଟେ ଡାଲି, ଯେଉଁ ଚଣା ଡାଲିଟା ବି ଗୋଟା ଗୋଟା ବି ଟିକେ ରହିଲେ ବି ବହୁତ ଭଲ ଲାଗେ, ବହୁତ ଭଲ ଟେଷ୍ଟି ଆସେ। ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ତାକୁ ଗୋଟେ ବାଉଲରେ କାଢ଼ିକି ତା ଦେହରେ ମୁଁ ପକାଇ ଦେଇଛି, ଧନିଆ ପାଉଡ଼ର ପକାଇଲି। ତାପରେ ମୁଁ ଚାଟ୍ ମସଲା ପକାଇଲି। ତାପରେ ମୁଁ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେଲି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣ ପକାଇ ତା ଦେହରେ ମୁଁ ପିଆଜ ଛୋଟ ଛୋଟ କାଟି ଦେଇଥିଲି, ତା ଦେହରେ ଆଡ଼୍ କରିଦେଲି। ଲଙ୍କା ତ ବାଟିଥିଲି। ଯଦି ଆପଣ ଅଧିକ ଲଙ୍କା ଖାଆନ୍ତି, ତ ଛୋଟ ଛୋଟ ଲଙ୍କା ବି କାଟିକି ପକାଇଦେଲି, ବହୁତ ଟେଷ୍ଟ ଲାଗେ। ତାପରେ ମୁଁ ଏମିତି ବଲ୍ ଟାଇପ୍ର, ଗୋଲ ଗୋଲ ଟାଇପ୍ର କରି, ବଲ୍ ଟାଇପ୍ର କରିଦେଲି। ଗୋଲ ଗୋଲ ଟାଇପ୍ର, ବଲ୍ ଟାଇପ୍ର କରିକି ମୁଁ ଏମିତି ରଖିଦେଲି ଗୋଟେ ଜାଗାରେ। ଏମିତି ଗୋଲ ଗୋଲ ଟାଇପ୍ର ରଖିଦେଲେ, ଯେତେବେଳେ ଛାଣିଲା ବେଳକୁ ଆପଣ ଏମିତି ହାତରେ ଟିକେ ପାଣି ଲଗେଇକି ଏମିତି ସାଇଜ୍ର ଚେପ୍ଟା ଟିକେ କରିଦେବେ, ଜଲ୍ଦି ହିଁ ହେଇଯାଏ। ତ ସେଥିପାଇଁ ଗୋଲ ଗୋଲ ଟାଇପ୍ର କରିଥିଲି। କରି କରି ଟିକେ ନାକୁ ଚେପ୍ଟା କରି କରି ହିଁ ଛାଣିବା। ଆମେ ସ୍ଲୋ ଆଉ ମିଡ଼ିୟମ୍ରେ ହିଁ ରଖିବା ଫ୍ଲେମ୍ଟାକୁ, ଗ୍ୟାସ୍ର ଫ୍ଲେମ୍ଟାକୁ। କାରଣ ସିଝିବ, ଭିତରଟା ସିଝିବ, ଦେନ୍ କ୍ରିସ୍ପିନେସ୍ ଆସିବା ପାଇଁ ଆମେ ଟିକେ ନାକୁ ବ୍ରାଉନ୍ ରେଡ଼୍ ଟାଇପ୍ର ଟିକେ ନାକୁ ହେବାକୁ ଦେବା। ଦେଖନ୍ତୁ, ମୋର କେମିତି କଲର୍ ଆସିଛି ପଡ଼ିଛି, ରେଡ଼୍ ଟାଇପ୍ର, ଭିତରେ ବି ସିଝି ଯାଇଛି। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଡାଲି ବରା। ତ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଆକାରରେ ଦିଅନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। Thank you so much.